ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଏହାପରେ ରଥ କିଭଳି ଟଣାଯିବ ସେ ନେଇ ଆରମ୍ଭ ହୋଇଛି ତନାଘନା। ଶୁଦ୍ଧ ସ୍ୱାର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 50 ଜଣିଆ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ତେବେ ରଥ ଟଣାରେ ନିୟୋଜିତ ହେବେନି 60 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ବୟସର ସେବାୟତ। ରଥକୁ ମେସିନ୍ ଟାଣିବା ପ୍ରସ୍ତାବକୁ ମଧ୍ୟ ବିରୋଧ କରାଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାତୀ ଦ୍ୱାରା ରଥ ଟାଣିବା ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ନିଯୋଗକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହିଁ ନୀତି ସମ୍ପାଦନାର ସୂଚୀ ଦିଆଯାଇଛି। ଆମେ 70 ଜଣ ସଭ୍ୟ ଅଛୁ, ତା ଦ୍ୱାରା ଆମେ 50 ଜଣଙ୍କ ଲିଷ୍ଟ ଦେଲୁ। ଏହି ଲିଷ୍ଟ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣିବେ, ପ୍ରୟୋଜନ ହେଲେ ଆଉ 30 ଜଣ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ଏବଂ କମ୍ ବୟସ ପିଲା ସେମାନଙ୍କୁ ବାଦ ଦିଆଗଲା। ଆଜି ରାତିରେ ଦୈତାପତି ନିଯୋଗର ମିଟିଂ ହେବ, ଆସନ୍ତାକାଲି ଦୈତାପତି ନିଯୋଗର ଲିଷ୍ଟ ଦିଆଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ରଥ ଟାଣିବେନି, 18 ବର୍ଷରୁ କମ୍ ବୟସ ପିଲା ରଥ ଟାଣିବେ ନାହିଁ। ହାତୀ ପୂର୍ବରୁ ନିୟୋଜିତ ହେଉଥିଲା, ହାତୀ ଟଣା ହେବା ନିହାତି ଦରକାର। ଯେହେତୁ ଭକ୍ତ କମ୍ ଥିବାରୁ ହାତୀର ପ୍ରୟୋଜନ ହୋଇପାରେ, ଭକ୍ତ ତ ଆସୁନାହାନ୍ତି, ଭକ୍ତ ରଥ ଟାଣୁଥିଲେ ବୋଲି ଶୃଙ୍ଖଳିତ ଭାବେ ରଥ ଟଣା ହେଉଥିଲା। ଯେତେବେଳେ ଭକ୍ତମାନେ ନ ଆସୁଛନ୍ତି, ସେବାୟତ ଭାଇ ଏବଂ ପୁଲିସ ଭାଇମାନେ ମିଶିକିରି କରିବେ, ସେଠି ହାତୀର ପ୍ରୟୋଜନ ହୋଇପାରେ। ରଥଯାତ୍ରାରେ କୌଣସି ଭକ୍ତ ନ ଆସିବା ପାଇଁ ବିନା ଭକ୍ତରେ ରଥ ଟାଣିବା ପାଇଁ ନିଷ୍ପତ୍ତି ହୋଇଛି, ଏବଂ କିଛି ଅଳ୍ପ ସଂଖ୍ୟକ ପୁଲିସ ଭାଇ, ସମସ୍ତ ସେବାୟତ ନିଯୋଗମାନଙ୍କୁ କୁହାଯାଇଛି। ଆମ ନିଯୋଗରୁ ବି ଆଜି ଆମେ ସୁଦୁସୁଆର ନିଯୋଗ, ଯେଉଁ ବିଶ୍ୱାଭୂଷଣ ସୁଦୁସୁଆର ନିଯୋଗରୁ 50 ଲିଷ୍ଟ ସେକ୍ରେଟେରୀ ଆଜି ଦେଇଦେଇଛନ୍ତି। ଦୈତାପତିଙ୍କର ବି ମିଶିକିରି ଆଜି ବି ଲିଷ୍ଟ ଦିଆଯିବ। ଆମର ସମସ୍ତେ ତଳେ ରହିକରି ମହାପ୍ରଭୁଙ୍କ ରଥ ଟାଣିବୁ, କାହିଁକି ନା ପୁଲିସ ଭାଇ ଆମେ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଏବଂ ଆମର ମନ୍ଦିର JTP ଏ ସମସ୍ତେ ମହାପ୍ରଭୁଙ୍କ ରଥ ଟାଣିବେ। ହାତୀ ଟାଣିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ହାତୀ ଆସିକିରି ଏଠି ଟାଣିବା ଗୋଟେ ହାତୀର ସେଇଭଳି ଭାବରେ କମାଣ ହାତୀ ନହେଲେ ହେଇପାରିବନି। ଅନ୍ୟପଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ନୀତି ଚାଲୁ ରହିଛି। 4 ଦିନ ଧରି ଚାଲିଥିବା ଓଷ ଲାଗି ଆଜି ଶେଷ ହୋଇଛି। ଆସନ୍ତାକାଲି ଚକା ବିଜେ ବିଶ୍ରାମ ପରେ ଏକାଦଶୀରେ 10 ମୂଳ ମୋଦକ ଲାଗି ହେବ। ଅନ୍ୟପଟେ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଭାଡ଼ି ଉଠି ଖପୁରି ଲାଗି ସରିଛି। ପ୍ରତି ରଥର 4 ଲେଖାଏଁ ଦୁଆର ଖଡ଼ା ପ୍ରସ୍ତୁତି ସରିଛି। ଆଗୁଆଣି ଓ ପଛୁଆଣି ଦୁଆର ଖଡ଼ା 3 ରଥରେ ଲାଗିଛି। ବର୍ଷା ସତ୍ତ୍ୱେ 3 ରଥର ଚାରିପାର୍ଶ୍ୱରେ ଭୋଇ ସେବକଙ୍କ ଦ୍ୱାରା ପଟାବାଡ଼ିଆ କାର୍ଯ୍ୟ ଚାଲିଛି। କେବଳ ପ୍ରଭା ସିଂହାସନ କାର୍ଯ୍ୟ ବାକି ରହିଛି। 3 ରଥର ସମସ୍ତ 12 ଅଶ୍ୱ କଢ଼ା ଯାଇଛି। ଆସନ୍ତାକାଲି ଅଶ୍ୱ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଅଶ୍ୱ ଦିନର ଶେଷ ଦିନ, କାଲି ମହାପ୍ରଭୁ ଚକା ଉପରେ ବସିବେ, ତେଣୁକରି ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି। ଏବଂ ଯାହା ବି ହେଉ, ମହାପ୍ରଭୁଙ୍କର କାଲି ଦଶମୀ ଏକାଦଶୀରେ ମହାପ୍ରଭୁ 10 ମୂଳ ଭୋଗ ହେବ ବୁଧବାର ଦିନ। ଏ ସମସ୍ତ କାର୍ଯ୍ୟ ଦୈତାପତିମାନେ ଦିନ ରାତିକି ସବୁ ଏକ କରିଦେଇଛନ୍ତି, ଏକ କରି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ଦୁଆର ଘୋଡ଼ା ଉଠିବାକୁ ଆଜି ପିଲାମାନେ ସବୁ ସଜାଡ଼ି କରୁଛନ୍ତି, ତେଣ୍ଟିଆ ବାଉଁଚ ଦୁଆର ଘୋଡ଼ା ଉଠିବେ ବୋଲି ବସିଛନ୍ତି। ତୁମେ ଦୁଆର ଘୋଡ଼ା ଆଜି ଉଠିବ, ଖାଲି ବଳ ପଟାସ ଯୋଉଠି ଯାହା ଅଛି ପିଟା ହେଇକି ସମାଧାନ ହେବ। 4 କୋଣରେ 8 କୋଣଟା ଅଛି, 8 କୋଣଗୁଡ଼ାକ ପଟା ପିଟା ହେବ। ପଟା ପିଟା ଗାଈ ପୋଲ ମୁଜା ହେଇଗଲେ ଆମର ଭିଡ଼ କାମ ଛିଣ୍ଡିଗଲା, ଏ କନକମୁଣ୍ଡି କାମ, ସିଂହାସନ କାମ ବେଶୀ ହେବ। ତାପରେ ପ୍ରଭାଟା ବାଡ଼ିଆ ହେବ, ଚକାଟା ରହିବ, ଚକାଟା ସିଂହ ଦ୍ୱାର ମୋରେ ଚକାଟା ପଡ଼ିବ। ରଥଯାତ୍ରା ପାଇଁ ହାତରେ ଆଉ ଅଳ୍ପ କେଇ ଦିନ। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ଆସିନଥିବା ବେଳେ ରଥଟଣାରେ ହାତୀ ବ୍ୟବହାର ହେଉଛି କି ସେବାୟତ ଓ ପୋଲିସ ଟାଣୁଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଡିଟ।